ଆଚ୍ଛା ପିଲାମାନେ, ଆମର ଅତିବାସ୍ତବବାଦ ଅଛି ପିଜି ସିକ୍ସଥ ଇୟର୍ ପିଲାମାନଙ୍କର ସିଲାବସ୍ରେ। ସେଇଟା ଆମର ଆଲୋଚନା ହେଇନଥିଲା। ଆଉ କାଲି ତ ଆମେ ଅସ୍ତିତ୍ୱବାଦ ସମ୍ପର୍କରେ ପ୍ରାୟ ସବିଶେଷ ଆଲୋଚନା ଆମେ ସାରିଛେ। ବାସ୍ତବବାଦ ତୁମର ପଢ଼ା ସରିଛି। ଆଉ ଏଇ ଅତିବାସ୍ତବବାଦ ସମ୍ପର୍କରେ ଆମେ ସଂକ୍ଷେପରେ ଆଲୋଚନା କରିଥିଲେ। ମୁଁ ଆଜି ଚାହୁଁଛି ତାକୁ ଟିକେ ବିସ୍ତୃତ ଭାବରେ ଆଲୋଚନା ତୁମମାନଙ୍କୁ କରିବା ପାଇଁ। ଅତିବାସ୍ତବବାଦକୁ ଇଂରାଜୀରେ ଆମେ କହୁ ସରିଆଲିଜିମ୍ ବୋଲି କହୁ। ସାଧାରଣତଃ ଯେତେବେଳେ ମୁଁ ପିଲାଙ୍କୁ ତୁମକୁ ପ୍ରଥମେ କ୍ଲାସ୍ରେ ପଚାରିଥିଲି, ପିଲା, ଅତିବାସ୍ତବବାଦ କ'ଣ? ତମ ମନରେ ଗୋଟେ ଧାରଣା ଥିଲା ଯେ ବାସ୍ତବବାଦ, ଅତିବାସ୍ତବବାଦ, ବାସ୍ତବବାଦର ଅପୋଜିଟ୍ ହେଉଛି ବା ତାର ବିପରୀତ ହେଉଛି ଅତିବାସ୍ତବବାଦ। କିନ୍ତୁ ନା, ବାସ୍ତବବାଦର ଯୋଉ ବୈଶିଷ୍ଟ୍ୟ ରହିଛି, ବାସ୍ତବବାଦର ଯୋଉ ଥିମ୍ ରହିଛି, ତାଠାରୁ ଅତିବାସ୍ତବବାଦ ହେଉଛି ସମ୍ପୂର୍ଣ୍ଣ ଅଲଗା, ଭିନ୍ନ। ବିଶେଷ କରି କାଲି ଆମେ କହିଥିଲେ ଯେ ଏଇଟା ପ୍ରଥମେ କଳା କ୍ଷେତ୍ରରେ ଆସିଥିଲା, ସ୍ଥାପତ୍ୟରେ ଆସିଥିଲା, ଭାସ୍କର୍ଯ୍ୟରେ ମଧ୍ୟ ଆସିଥିଲା। କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ପରେ ସାହିତ୍ୟ କ୍ଷେତ୍ରକୁ ଅତିବାସ୍ତବବାଦର ଆସିଲା। ତା ସହିତ ମଧ୍ୟ ଗୋଟେ ମନସ୍ତତ୍ଵର ମଧ୍ୟ ଗୋଟେ ସମ୍ପର୍କ ବା ଗୋଟେ ଲିଙ୍କ ରହିଲା। ମାଲାର୍ମୋ, ର୍ୟାମ୍ବୋ, ପଲ୍ ଭାଲେରୀ ପ୍ରମୁଖ ସାହିତ୍ୟିକମାନେ ଅତିବାସ୍ତବବାଦକୁ ସାହିତ୍ୟରେ ପ୍ରଥମେ ପ୍ରୟୋଗ କଲେ ଏବଂ ଅତିବାସ୍ତବବାଦୀ କବିତାରେ ବକ୍ତବ୍ୟ ସମ୍ପର୍କରେ ସୂଚନା ଦେଇ 1924 ମସିହାରେ ଆନ୍ଦ୍ରେ ବ୍ରେତନ କହିଲେ, ପ୍ରେମ, ବିଦ୍ରୋହ, ବିସ୍ମୟ, ସ୍ୱାଧୀନତା, ଇଚ୍ଛାର ଉଲ୍ଲାସ ବା ଯାହାକୁ କୁହାଯାଏ ଏକ୍ଜଲ୍ଟେସନ୍ ଅଫ୍ ଡିଜାୟାର, ଇଚ୍ଛାର ଉଲ୍ଲାସ, ବ୍ୟଙ୍ଗ, ହାସ୍ୟ ତଥା ଅବଚେତନ ବିଶ୍ୱର ଚିନ୍ତାଧାରା ଆଦି ଅତିବାସ୍ତବବାଦୀ କବିତାର ମୁଖ୍ୟ ଭାବବସ୍ତୁ। ତାହେଲେ ଏଥିରୁ ଆମେ ଜାଣୁଛେ, ଅତିବାସ୍ତବବାଦୀ କବିତାର ବୈଶିଷ୍ଟ୍ୟ ଭିତରେ କୋଉ କୋଉ ଜିନିଷ ଆସିବ? ପ୍ରେମ ଆସିବ, ବିଦ୍ରୋହ ଆସିବ, ବିସ୍ମୟ ମଧ୍ୟ ଆସିବ, ସ୍ୱାଧୀନତା ଆସିବ, ସ୍ୱାଧୀନ ଭାବରେ ନିଜ ମନ୍ତବ୍ୟକୁ ଉପସ୍ଥାପନ କରିବା, ଯେଉଁଟା ମୁଁ କାଲି କହୁଥିଲି ଯେ ବ୍ୟକ୍ତିର ଚିନ୍ତାଧାରା ଉପରେ ଗୁରୁତ୍ୱ ଦେବା, ବ୍ୟକ୍ତିର ସ୍ୱାଧୀନତା ଉପରେ ଗୁରୁତ୍ୱ ଦିଆଯିବ। ପାରମ୍ପରିକ ଧାରଣାରୁ ନିଜକୁ ମୁକୁଳେଇ ଆଣି ବ୍ୟକ୍ତି ନିଜ ଚିନ୍ତାଧାରା, ନିଜ ନିଜେ କେମିତି ସ୍ୱାଧୀନ ଭାବରେ ବଞ୍ଚିବ, ନିଜ ଉପରେ ସେ ଗୁରୁତ୍ୱ ଦେବ। ଗୋଟେ ମିନିଟ୍ ମ୍ୟାମ୍। ଜଡ଼ିତ ସେ ଚାରିଗୋଟି ଶବ୍ଦ ହେଉଛି ପ୍ରେମ, ସ୍ୱାଧୀନତା, ବିଦ୍ରୋହ ଏବଂ ରୋମାଣ୍ଟିକ ବାଦ। ଏ ଚାରିଗୋଟି ଶବ୍ଦ ଅତିବାସ୍ତବବାଦ ସହିତ ଜଡ଼ିତ। ଅତିବାସ୍ତବବାଦରେ ପ୍ରେମ କ'ଣ ନା, ପ୍ରେମ କହିଲେ ଅତିବାସ୍ତବବାଦୀ ମାନେ ବୁଝନ୍ତି ଯେ ଏକ ଉଦଗ୍ର ଯୌନ ଚେତନାକୁ ବୁଝାଏ। ଦ୍ୱିତୀୟରେ ଆସିଲା ଆମର ବିଦ୍ରୋହ। ବିଦ୍ରୋହ କହିଲେ କ'ଣ ବୁଝାଏ ନା, ସାମାଜିକ ଶୃଙ୍ଖଳା ବିରୋଧୀ ଏକ ଚିନ୍ତାଧାରା। ତାପରେ ସ୍ୱାଧୀନତା କହିଲେ କ'ଣ ବୁଝାଏ ନା, ଅବଚେତନ ମନର ପ୍ରବୃତ୍ତି ସମୂହର ମୁକ୍ତ ସଞ୍ଚରଣ। କାଲି ଆମେ ଅବଚେତନ ମନ ସମ୍ପର୍କରେ ଆଲୋଚନା କରିଛେ। ଅବଚେତନ ମନ, ଡ୍ରିମ୍ ସାଇକୋଲୋଜି, ତମର ସ୍ୱପ୍ନ କେମିତି ଆସୁଛି, କାଲି ଆମେ ସେ ବିଷୟରେ ସବିଶେଷ ଆଲୋଚନା କରିସାରିଛେ। ଆଉ ରୋମାଣ୍ଟିକ ବାଦ ହେଉଛି କ'ଣ ନା, ଗୋଟେ ସ୍ୱପ୍ନାଲୋକ, ଗୋଟେ କୋମଳ ଅନୁଭୂତିରେ ଯେଉଁଟାକି ରସସିକ୍ତ, ତାକୁ ଆମେ ରୋମାଣ୍ଟିକ ବୋଲି କହୁଛେ। କିନ୍ତୁ ଅତିବାସ୍ତବବାଦରେ ଯେଉଁ ସ୍ୱପ୍ନ, ତାହା ହେଉଛି ହିଂସ୍ର ବିଭତ୍ସ କାମନା ପ୍ରଣୋଦିତ, ଯେଉଁଟାକି ଆମେ ସୁରେନ୍ଦ୍ର ମହାନ୍ତିଙ୍କର ମରାଳର ମୃତ୍ୟୁ ଗଳ୍ପରେ ଦେଖୁ। ମରାଳର ମୃତ୍ୟୁ ଗଳ୍ପରେ ଆମେ କ'ଣ ଦେଖିଛେ ଯେ ଯେତେବେଳେ ଗପର ନାୟକ ତାର ଅବଚେତନ ମନ ଭିତରେ ସଞ୍ଚିତ ହେଇକି ରହିଥିବା ନାୟିକା ପ୍ରତି ପ୍ରେମ ଭାବକୁ ସେ ପରିପ୍ରକାଶ କରିପାରୁନି, ସେତେବେଳେ ସେ କ'ଣ କରୁଛି? ସ୍ୱପ୍ନ ଦେଖୁଛି। ନାୟିକା ଗୋଟେ ମରାଳ ରୂପରେ ତା ସ୍ୱପ୍ନକୁ ଆସୁଛି ଏବଂ ଇଏ ଅତି ଉଦଗ୍ର ହେଇକିରି, ହିଂସ୍ର ହେଇକିରି ତା ବେକଟାକୁ ମୋଡ଼ି ଦେଉଛି। ଏଇ ଯେଉଁ ଚିନ୍ତାଧାରା, ଗୋଟେ ଉଦଗ୍ର କାମନା ଯେହେତୁ ପରିତୃପ୍ତି ନ ହେଇପାରୁଛି, ଶେଷରେ ସେ କ'ଣ କରୁଛି? ଗୋଟେ ହିଂସ୍ର ରୂପ ନେଉଛି। ଏବଂ ଏଇ ଅତିବାସ୍ତବବାଦୀ, ତାପରେ ଦ୍ୱିତୀୟରେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଅତିବାସ୍ତବବାଦ କୋଉ ପୃଷ୍ଠଭୂମି ଉପରେ ଆରମ୍ଭ ହୋଇଥିଲା, କୋଉ ପୃଷ୍ଠଭୂମିକୁ ଆଧାର କରି ଏ ଚିନ୍ତାଧାରା ପ୍ରଥମେ ଫରାସୀ ସାହିତ୍ୟରେ ଦେଖାଦେଲା, ତାପରେ ବିଭିନ୍ନ ଇଂରାଜୀ ସାହିତ୍ୟକୁ ଆସିଲା, ତାପରେ ଭାରତୀୟ ସାହିତ୍ୟକୁ ଆସିଲା। ପ୍ରଥମ ବିଶ୍ୱଯୁଦ୍ଧର ଅବକ୍ଷୟ ହେଉଛି ଏହାର ପୃଷ୍ଠଭୂମି। ବ୍ୟକ୍ତିର ବାହ୍ୟ ସ୍ଥିତି ପରିବର୍ତ୍ତେ ତାର ଅନ୍ତଃମନର ଅସୁସ୍ଥତା ଉପରେ ଏହା ଆଧାରିତ। କାହିଁକି ବ୍ୟକ୍ତିର ମନରେ ଅସୁସ୍ଥତା ଦେଖାଦେଲା? ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ମଣିଷ କ'ଣ ଭାବୁଥିଲା? ମଣିଷ ଭାବୁଥିଲା, ଏ ପୃଥିବୀଟା ହେଉଛି ଅତି ସୁନ୍ଦର, ଏ ପୃଥିବୀରେ ଜୀବନ ବଞ୍ଚିବା ହେଉଛି ଅତି ସୁନ୍ଦର, ଅତି ଲୋଭନୀୟ। ଆଉ ମଣିଷ ଏଠି ଜନ୍ମ ନେଇଛି କ'ଣ ଗୋଟେ ଅତି ସୁନ୍ଦର ଲୋଭନୀୟ ପୃଥିବୀ ଭିତରେ, ଗୋଟେ ଆକର୍ଷଣ, ଅଦେଖା ଆକର୍ଷଣ ଭିତରେ ନିଜ ଜୀବନକୁ ବଞ୍ଚିବ। କିନ୍ତୁ ଯେତେବେଳେ ବିଜ୍ଞାନ ଅଗ୍ରଗତି କରୁଛି, ତମର ଇଣ୍ଡଷ୍ଟ୍ରି, ତମର ଶିଳ୍ପ ଅଗ୍ରଗତି କରୁଛି, ସେତେବେଳେ ମଣିଷ କ'ଣ କରୁଛି? ଯେତେବେଳେ ଆଇନଷ୍ଟାଇନ୍ ତମର ବାହାର କଲେ କ'ଣ ପରମାଣୁ ବୋମା, ସେତେବେଳେ ସେ କ'ଣ କରିଥିଲେ ଯେ ଏଇଟା ଗୋଟେ ସମାଜର ହିତ ଉଦ୍ଦେଶ୍ୟରେ ତାକୁ ବିନିଯୋଗ କରାଯିବ। କିନ୍ତୁ ମଣିଷ ସେତେବେଳେ ପର୍ଯ୍ୟନ୍ତ ବିଜ୍ଞାନର ଭୟାବହତାଟାକୁ ସେ ଅନୁଭବ କରୁନଥିଲା। ଯେତେବେଳେ ବିଶ୍ୱଯୁଦ୍ଧ ହେଉଛି, ସେ ପ୍ରଥମେ ଜାଣୁଛି ଯେ ଯୁଦ୍ଧ କ'ଣ ଏବଂ ଯୁଦ୍ଧ ଫଳରେ ସମାଜ ଜୀବନଟା କେମିତି ବ୍ୟତିବ୍ୟସ୍ତ ହୋଇପଡ଼େ, ସମାଜ ଜୀବନ କେମିତି ବିଭତ୍ସ ହୋଇପଡ଼େ। ଯେତେବେଳେ ସେ ସାମ୍ନାରେ ଯୁଦ୍ଧକୁ ଦେଖିଲା, ସାମ୍ନାରେ ମୃତ୍ୟୁକୁ ଦେଖିଲା, ସେତେବେଳେ ସେ ଯେଉଁ ପୃଥିବୀଟା ତାକୁ ଆକର୍ଷଣୀୟ ମନେ ହେଉଥିଲା, ଯେଉଁ ପୃଥିବୀଟା ତାକୁ ଲୋଭନୀୟ ମନେ ହେଉଥିଲା, ସେ ପୃଥିବୀଟା ଆଉ ତାକୁ ଲୋଭନୀୟ ମନେ ହେଲା ନାହିଁ। ତେଣୁ ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ଗୋଟିଏ ପଟେ ପୃଥିବୀଟା ଲୋଭନୀୟ ମନେ ହେଉଥିଲା, ପୃଥିବୀ ଲୋଭନୀୟ ପୃଥିବୀ ଭିତରେ ବଞ୍ଚିବାର ଆସକ୍ତି, ଆଉ ଗୋଟିଏ ପଟେ ଯୁଦ୍ଧର ବିଭୀଷିକା। ତେଣୁ ଏ ଦୁଇଟା ଯାକ ଦ୍ୱନ୍ଦ୍ୱ, ସବୁବେଳେ ଏ ଦ୍ୱନ୍ଦ୍ୱ ଭିତରେ ମଣିଷ କ'ଣ ହେଲା? ଗୋଟେ ପେଶୀ ହେଇଗଲା। ତେଣୁ ଏଇ ଯେଉଁ ମାନସିକ ଅସୁସ୍ଥତା ତା ଭିତରେ ଦେଖା ଦେଲା, ଏଇ ଅନ୍ତମନର ଅସୁସ୍ଥତା, ତା ସହିତ ମନୋବୈଜ୍ଞାନିକ ଫ୍ରଏଡଙ୍କର ଯେଉଁ ଚିନ୍ତାଧାରା ଆସିଲା, ମନକୁ ତିନି ଭାଗରେ ବିଭକ୍ତ କରିକି ସେ ଯେଉଁ ଆଲୋଚନା କଲେ, ଚେତନ, ଅବଚେତନ ଆଉ କ'ଣ ଅଚେତନ ବୋଲି କହିକି ସେ ଯେଉଁ ଆଲୋଚନା କଲେ, ଏଇ ଯେଉଁ ଆଲୋଚନା ଏଗୁଡ଼ିକ ମଧ୍ୟ ସାହିତ୍ୟିକ ଜଗତକୁ ପ୍ରଭାବିତ କଲା। ତେଣୁ ସେ ଯେଉଁ କହିଲେ ତମର ଇଡ୍, ଇଗୋ, ସୁପର ଇଗୋ, ମୁଁ କ୍ଲାସରେ ତୁମକୁ ଆଲୋଚନା କରିଥିଲି ଯେ ଇଡ୍ ପ୍ରବୃତ୍ତି ଜାଗ୍ରତ ହେଲେ କ'ଣ ହୁଏ, ego, super ego. Super ego ଆମେ କାହାକୁ କହିବା? ବିଶେଷ କରି ଯେଉଁମାନେ ଆଦର୍ଶ ପୁରୁଷ, ରାମଚନ୍ଦ୍ର, ତାପରେ ତମର ବିଶେଷ କରି ରାମ ତ ଆସନ୍ତି ସୁପର ଇଗୋ ପର୍ଯ୍ୟାୟରେ ଆଉ କ'ଣ ବାସ୍। ତେଣୁ ତାପରେ ଲିବିଡୋକୁ ଯେଉଁ ଆଣିଲେ, ତାପରେ ମୁଖ୍ୟତଃ ଯେଉଁ ଯୌନ ପ୍ରବୃତ୍ତିକୁ ବୁଝେଇବା ପାଇଁ ସେ କହିଲେ ଦୁଇଟା ଦିଗ ରହିଛି, ଗୋଟେ ହେଉଛି ଏରସ୍ ଆଉ ଗୋଟେ ହେଉଛି ଥାନାଟସ୍ ବୋଲି କହିଲେ। ଏରସ୍ ହେଉଛି କ'ଣ ନା ଗୋଟେ ଜୀବନଧର୍ମୀ ପ୍ରବୃତ୍ତି, ଏରସ୍ ତାକୁ କୁହାଯାଏ ଜୀବନଧର୍ମୀ ପ୍ରବୃତ୍ତି। ଆନାଟସ୍ ହେଉଛି କ'ଣ ନା ଗୋଟେ ମୃତ୍ୟୁ ପ୍ରବୃତ୍ତି। ସେ କହିଲେ କ'ଣ ନା ଅବଚେତନ ମନ ଉପରେ ମୃତ୍ୟୁ ପ୍ରବୃତ୍ତିର ପ୍ରଭାବଟା ବେଶୀ, ଏରସ୍ର ପ୍ରଭାବ ବେଶୀ ନୁହେଁ। ଏବଂ ବସ୍ତୁନିଷ୍ଠ ବାସ୍ତବବାଦ ସହିତ ଏହାର ସମ୍ବନ୍ଧ କିଛି ନାହିଁ। କାହିଁକି ନା ବାସ୍ତବବାଦ କହୁଛି କୋଉ କଥା? ସୋସିଆଲ ରିଅଲିଜିମ୍ କୋଉ କଥା କହୁଛି? ଯେ ସମାଜର ବାସ୍ତବ ଚିତ୍ର କଥା ବାସ୍ତବବାଦ ଆମକୁ କହୁଛି। ତେଣୁ ବାସ୍ତବବାଦ ସହିତ ଏ ଯେଉଁ ଏରସ୍ ଆଉ ଥାନାଟସ୍ର କୌଣସି ସମ୍ପର୍କ ନାହିଁ। ଅତିବାସ୍ତବବାଦ ବ୍ୟକ୍ତିର ଅବଚେତନ ସ୍ତର ଭିତରେ ସୀମାବଦ୍ଧ। ମଣିଷର ଅବଚେତନ ମନ ଭିତରେ କ'ଣ ସଞ୍ଚିତ ହେଇକି ରହେ? ଯୋଉ କାମନା ବାସନା ତାର ପରିତୃପ୍ତ ନ ହେଇପାରୁଛି, ସେ ସବୁ ଯାଇକି କୋଉଠି ଷ୍ଟୋର ହେଇକି ରହୁଛି? ତାର ଅବଚେତନ ମନ ଭିତରେ ସବୁ ରହିଲା। ଏବଂ ଆମେ ଯୋଉ କହୁଛେ ଯେ ଆମକୁ ସ୍ୱପ୍ନ ଦେଖାଗଲା, ସ୍ୱପ୍ନ ଆସିଲା ଏବଂ ମୁଁ ଗୋଟେ କାମ ଭାବୁଛି, ଏ କାମଟା ମୁଁ କରିପାରିଲି ନାହିଁ, କିନ୍ତୁ ସ୍ୱପ୍ନରେ ମୋର ସେଟା ପରିତୃପ୍ତି ହେଇଯାଉଛି। କାହିଁକି ନା ଅବଚେତନ ମନ ଭିତରେ ସଞ୍ଚିତ ହେଇକିରି ରହିଥିବା ଅନୁଭୂତି ଗୁଡ଼ିକ ସମୟ ସମୟ ସ୍ୱପ୍ନ ରୂପରେ ପ୍ରକାଶିତ ହୁଏ। ତେଣୁ ଏଇ ଅବଚେତନ ମନ ସହିତ ଅତିବାସ୍ତବବାଦର ଗୋଟେ ସମ୍ପର୍କ ବା ଗୋଟେ ସାମଞ୍ଜସ୍ୟ ରହିଛି, ବୁଝିହେଲା? ତେଣୁ ବାସ୍ତବବାଦ ସହିତ ୟାର ସମ୍ପର୍କ ନାହିଁ। ଅତିବାସ୍ତବବାଦକୁ ଉପନିଷଦୀୟ ତେଜସ୍ ସହିତ ମଧ୍ୟ କେତେଜଣ ସମାଲୋଚକ ତାକୁ ଲିଙ୍କ କରନ୍ତି, ଯେ ଉପନିଷଦରେ ଯେଉଁ ତେଜସ୍ କଥା ରହିଛି, ତା ସହିତ ଅତିବାସ୍ତବବାଦର ଗୋଟେ ସମ୍ପର୍କ ଯୋଗସୂତ୍ର ରହିଛି। ଉପନିଷଦରେ ଜାଗରଣ କଥା କୁହାଯାଇଛି, ସ୍ୱପ୍ନ କଥା ଅଛି, ସୁଷୁପ୍ତି କଥା ଅଛି। ମନର ତିନି ଗୋଟି ସ୍ତର ଭାବରେ ୟାକୁ ନିଆଯାଇଛି। ଉପନିଷଦରେ ମଧ୍ୟ ମନର ତିନି ଗୋଟି ସ୍ତର କଥା କୁହାଯାଇଛି। ସେ ତିନି ଗୋଟି ସ୍ତର ହେଉଛି କ'ଣ ନା ଜାଗରଣ, ମାନେ ଯେତେବେଳେ ଆମେ ଚାହୁଁଛେ, ଚେତନ ଜାଗ୍ରତ ଅବସ୍ଥାରେ ଅଛେ, ସ୍ୱପ୍ନ, ସ୍ୱପ୍ନଟା ହେଉଛି କ'ଣ? ନିଦ୍ରିତ ଆଉ ଜାଗ୍ରତର ମଧ୍ୟାବସ୍ଥା, ମଧ୍ୟ ଅବସ୍ଥା, ଆଉ ଗୋଟେ ସୁଷୁପ୍ତି। ସୁଷୁପ୍ତି ମାନେ ଯେତେବେଳେ ଆମେ ପୁରା ସମ୍ପୂର୍ଣ୍ଣ କରୁଛେ? ନିଦ୍ରିତ ଅବସ୍ଥା। ବାସ୍। ତେଣୁ ଏଇଟା ହେଉଛି ମନର ତିନିଟା ସ୍ତର। ତେଣୁ ମନ ବା ଚେତନର ଯେଉଁ ଜାଗରିତ ଅବସ୍ଥା ଉପନିଷଦରେ କୁହାଯାଉଛି, ତାକୁ କ'ଣ ବୈଶ୍ୱାନର ବୋଲି କୁହାଯାଉଛି, ବୈଶ୍ୱାନର ରୂପେ ତାକୁ କୁହାଯାଉଛି। ସ୍ୱପ୍ନାବସ୍ଥାରେ ଅବଚେତନ ପ୍ରବୃତ୍ତି ନିରୂପିତ, ସେଇ ଅବଚେତନର କଥା ମଧ୍ୟ ଆମର ଉପନିଷଦରେ କୁହାଯାଇଛି। ଏହାର ନାମ ତୈଜସା। ସୁଷୁପ୍ତିରେ ଚେତନା ସତ୍ତା ଓ ସ୍ୱପ୍ନ ସତ୍ତା ଅତୀନ୍ଦ୍ରିୟ ଚେତନା ସହିତ ସମ୍ମିଳିତ ହୋଇଥାନ୍ତି। ଯେଉଁ ଇନ୍ଦ୍ରିୟ ଚେତନା, ଅତୀନ୍ଦ୍ରିୟ ଚେତନା ରହିଛି, ଅତୀନ୍ଦ୍ରିୟ ଚେତନା ସହିତ ଏମାନେ ମିଳିତ ହୋଇଥାନ୍ତି। ଏହା ଫଳରେ ଜନ୍ମ ନିଏ କ'ଣ ନା ହାୟର ରିଅଲିଟି, ଯାହାକୁ ଆମେ କହିବା କ'ଣ? ଏ ତିନି ଗୋଟି ଜିନିଷର ଯେତେବେଳେ ସମ୍ମିଶ୍ରଣ ହେବ, ସେତେବେଳେ ଗୋଟେ ପରମ ବାସ୍ତବତା ଜନ୍ମ ନିଏ। ତାକୁ ଆମେ ହାୟର ରିଅଲିଟି ବୋଲି ଆମେ ତାକୁ, ଯେଉଁଟାକି ତମର ପିଙ୍ଗଳା ସୂର୍ଯ୍ୟରେ ତମର ଦେଖେଇଛନ୍ତି କିଏ? ତମର ଯେଉଁ ବେଣୁଧର ରାଉତଙ୍କ ପିଙ୍ଗଳାର ସୂର୍ଯ୍ୟରେ ମଧ୍ୟ ଆମେ ଏଇ ହାୟର ରିଏଲିଟି କଥାକୁ ମଧ୍ୟ ଆମେ ଦେଖିବାକୁ ପାଇବା। କିନ୍ତୁ ଉପନିଷଦରେ ଯେଉଁ ତେଜସ୍ ଅବସ୍ଥାର କଥା କୁହାଯାଇଛି, ତେଣୁ ଅତିବାସ୍ତବବାଦର ଅବଦମିତ ଯୌନ କାମନା ବା ମୃତ୍ୟୁର ଯେଉଁ ନିରଙ୍କୁଶ ସଞ୍ଚରଣ, ଏସବୁ କଥା ସେଠି ନାହିଁ। କିନ୍ତୁ ଅତିବାସ୍ତବବାଦ ସହିତ ଯେଉଁ ଅବଚେତନ ପ୍ରକ୍ରିୟାକୁ ଯେଉଁ ଲିଙ୍କ ରହିଛି ଅତିବାସ୍ତବବାଦ ସହିତ ହେଇଛି। ତେଣୁ ଅତିବାସ୍ତବବାଦରେ ସେ ଅବଦମିତ ଯୌନ କାମନା ବା ମୃତ୍ୟୁର ଯେଉଁ ନିରଙ୍କୁଶ ସଞ୍ଚରଣ କଥା କୁହାଯାଇଛି, ତାକୁ ଆମେ ପ୍ରାୟତଃ ଲକ୍ଷ୍ୟ କରିପାରିବା ନାହିଁ। କିନ୍ତୁ ଯେଉଁ ଅବଚେତନ ମନ ସହିତ ଯେଉଁ ପ୍ରକ୍ରିୟାକୁ ଆମେ ଯୋଡ଼ୁଛେ, ତେଣୁ ତା ସହିତ ସାମାଜିକ ଜୀବନ ଚେତନାର ସତ୍ତାର ଗୋଟେ ଯୋଗସୂତ୍ର ରହିଛି। ଏବଂ ବିଶେଷ କରି ଆମେ ଯେଉଁ କହିଲେ ଯେ ତୁମର ବ୍ୟକ୍ତିର ଅବଦମିତ ପ୍ରବୃତ୍ତି ସମୂହ ସ୍ୱପ୍ନାବସ୍ଥାରେ ବିଭିନ୍ନ ଅନୁଷଙ୍ଗ ସାହାଯ୍ୟରେ କାବ୍ୟାୟିତ ହୁଏ, ଯେଉଁ କଥାଟା ମୁଁ ଏବେ କହିଲି ଯେ ଅବଚେତନ ମନରେ ଯାହା ଆମର ସଞ୍ଚିତ ଅନୁଭୂତି ରହିଲା, ସେ ସବୁଗୁଡ଼ିକ ସ୍ୱପ୍ନ ମାଧ୍ୟମରେ ଦିନେ ନା ଦିନେ ତାହା ପରିସ୍ଫୁଟିତ ହୁଏ। ତା ସହିତ ଅବଚେତନ ମନର ଏବଂ ଅବଚେତନ ମନ ସହିତ ଅତିବାସ୍ତବବାଦର ଏକ ନିବିଡ଼ ଯୋଗସୂତ୍ର ରହିଛି। ଏବଂ ଅତିବାସ୍ତବବାଦ ଯେଉଁ ଯୁଦ୍ଧର ପୃଷ୍ଠଭୂମିରୁ, ମୃତ୍ୟୁର ଭୟରୁ ଯେଉଁ ଆରମ୍ଭ ହୋଇଛି, ତାହା ଧୀରେ ଧୀରେ, ତାହେଲେ ଏଠି ଆମେ ଗୋଟେ ନିର୍ଯାସରେ ପହଞ୍ଚୁଛେ କ'ଣ ନା ଅତିବାସ୍ତବବାଦ ଭିତରେ ଆମେ ମୃତ୍ୟୁ ଚେତନାକୁ ଦେଖୁଛେ, ମନସ୍ତତ୍ଵକୁ ଦେଖୁଛେ, ଯେଉଁ ମନସ୍ତତ୍ଵ କି ଅବଚେତନ ମନର ରହସ୍ୟର କଥା କହୁଛି। ଏବଂ ଏ ଯେଉଁ ମୃତ୍ୟୁର ଚିନ୍ତାଧାରା ଯେଉଁ ଆସୁଛି, ସେ ସମ୍ପର୍କରେ ତମର 1968 ମସିହାରେ ଇଂଲଣ୍ଡରେ ସଟରଡେ ରିଭ୍ୟୁ ବୋଲି ଗୋଟେ ପତ୍ରିକା ବାହାରିଥିଲା। ସେ ସଟରଡେ ରିଭ୍ୟୁରେ ମ୍ୟାକ୍ଲିସ୍ ଗୋଟେ କବିତାରେ ସେ ଅତିବାସ୍ତବବାଦୀ ଚିନ୍ତାଧାରା ସମ୍ପର୍କରେ ସେ କହିଥିଲେ, ସେ କେମିତି ମୃତ୍ୟୁଟାକୁ ସେ ଆଣୁଛନ୍ତି। ସେ କହିଥିଲେ କ'ଣ ନା, କେମିତି କେଜାଣି, ତାର ଓଡ଼ିଆ ଅନୁବାଦ ହେଉଛି, କେମିତି କେଜାଣି ମୋର ସ୍ୱପ୍ନ ରାଜ୍ୟରେ କା କା ରାବ କରୁଥିବା କାଉ ଗୁଡ଼ିକ ପଶି ଆସିଛନ୍ତି, ହେଲା? ସେମାନେ ମୋତେ ଘେରି ଯାଇ କା କା ରାବି ଚାହିଁଛନ୍ତି। ଗୋଟେ ଅପଶକ୍ତିର ଗର୍ଜନରେ ପୃଥିବୀ ସାରା କମ୍ପି ଉଠୁଛି। ସେ ଅପଶକ୍ତି ହେଉଛି କ'ଣ? ମୃତ୍ୟୁ। ବଗିଚା ରାସ୍ତାଟି ରକ୍ତ ଭଳି ଲୁଣି ଓ ମୃତ୍ୟୁ ଭଳି ଥଣ୍ଡା ହୋଇଯାଇଛି, ହେଲା? ତେଣୁ ମୃତ୍ୟୁର ଅନୁଭବ କେବଳ କବିକୁ ବା ବ୍ୟକ୍ତିକୁ ବ୍ୟକ୍ତି କୈନ୍ଦ୍ରିକ ସ୍ତରରେ ଘାରୁନି, ବରଂ ସବୁ ଜାଗାରେ ପାରିପାର୍ଶ୍ୱିକ ପରିସ୍ଥିତି ଭିତରେ ମଧ୍ୟ ସେ ମୃତ୍ୟୁର ଭୟକୁ ଦେଖିବାକୁ ପାଉଛି। ସେ କହୁଛି କ'ଣ ଯେ ମୋର ସ୍ୱପ୍ନ ରାଜ୍ୟରେ କା କା ରାବ କରୁଥିବା କାଉ ଗୁଡ଼ିକ ପଶି ଆସିଛନ୍ତି। କା କା ରାବ କରୁଥିବା କାଉ ଗୁଡ଼ିକ ମଧ୍ୟ ଗୋଟେ ଅପଶକୁନ ବୋଲି ମଧ୍ୟ ଆମେ ଗ୍ରହଣ କରୁ। ସେମାନେ ମୋତେ ଘେରି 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 ଯାଇକି କା କା ରାବିକି ମୋତେ ଚାହୁଁଛନ୍ତି। ଗୋଟେ ଅପଶକ୍ତିର ଗର୍ଜନରେ ପୃଥିବୀ କମ୍ପି ଉଠୁଛି। ତା ମାନେ କ'ଣ? ସେ ଅପଶକ୍ତି ହେଉଛି କ'ଣ? ମୃତ୍ୟୁର ଭୟ। ଯେତେବେଳେ ଯୁଦ୍ଧର ବିଭୀଷିକା ପ୍ରବଳ ହେଇଛି, ସେତେବେଳେ ପ୍ରତ୍ୟେକ ମଣିଷକୁ ମୃତ୍ୟୁର ଭୟ ଘାରିଛି। ମଣିଷ ଭାବୁଛି କ'ଣ ଯେ ମୃତ୍ୟୁର ଭୟ ମୋତେ ଏତେ ଦୂର ଘାରୁଛି ଯେ ମୁଁ କ'ଣ କରିପାରିବି? ଯେତେବେଳେ ମଣିଷକୁ ମୃତ୍ୟୁ ଚେତନା ଘାରେ ଯେ ମୁଁ ମରିଯିବି ବୋଲି ସେ ଭାବେ, ସେତେବେଳେ ସେ ଆଉ କିଛି କରିପାରେନି। ସେ ଭାବେ ଯେ ଏ ଅପଶକ୍ତିର ମାତ୍ରାଟା ଏତେ ପ୍ରବଳ ହେଉଛି ଯେ ସେ ଅପଶକ୍ତିର ଦାଉରୁ ସେ ନିଜକୁ ବାଦ ଦେଇପାରୁନି। କିନ୍ତୁ ଆମର ସାହିତ୍ୟିକମାନେ ବେଳେବେଳେ କହନ୍ତି କ'ଣ ଯେ ଆମେ କାହିଁକି ବିଷାଦ ମୃତ୍ୟୁ ଆଡ଼କୁ ଏତେ ମାତ୍ରାରେ ଯିବା? କିନ୍ତୁ ମଣିଷ ଆଉ ସମାଜ ଏଠି ନିଜ ଅଜାଣତରେ କ'ଣ କରୁଛି, ମାନେ ମୃତ୍ୟୁ ପ୍ରତି ଭୟ ତାର ସଞ୍ଜାତ ହେଉଛି ଏବଂ ମୃତ୍ୟୁ ଭୟ କବଳରୁ ସେ ନିଜକୁ ମୁକୁଳେଇ ରଖିପାରୁନାହିଁ। ତାର ମଧ୍ୟ କାରଣ ଅଛି। କାହିଁକି ନା କାଲି ଆମେ ଆଲୋଚନା କରୁଥିଲେ, ମଣିଷ ବ୍ୟକ୍ତି କୈନ୍ଦ୍ରିକ ଜୀବନ ବଞ୍ଚୁଛି। ମଣିଷର ଆଉ ପାରିବାରିକ ମୂଲ୍ୟବୋଧ ନାହିଁ, ପରିବାର କ'ଣ ଜାଣୁନି। ଯେତେବେଳେ ମଣିଷ ଏକୁଟିଆ ବଞ୍ଚେ, ଆତ୍ମକୈନ୍ଦ୍ରିକ ହେଇକି ବଞ୍ଚେ, ସ୍ୱାର୍ଥ ସର୍ବସ୍ୱ ଜୀବନ ବଞ୍ଚେ, ନିଃସଙ୍ଗ ଜୀବନ ବଞ୍ଚେ, ଗୋଟେ ଜନଗହଳି ଭିତରେ ଥାଇକି ମଧ୍ୟ ସେ ନିଜକୁ ନିଃସଙ୍ଗ ମନେ କରେ, ସେତେବେଳେ ମୃତ୍ୟୁ ଭୟଟା ତାକୁ ଗ୍ରାସ କରେ। ତେଣୁ ଯେତେବେଳେ ଯୁଦ୍ଧର ବିଭୀଷିକାରୁ ଏ ଅତିବାସ୍ତବବାଦୀ ଚିନ୍ତାଧାରା ଆସିଛି ଆମ ସାହିତ୍ୟକୁ, ସେ ଦୁଇ ଗୋଟି ଜିନିଷ ସହିତ ଯୋଡ଼ି ହୋଇଯାଇଛି। ଗୋଟିଏ ହେଉଛି ଅବଚେତନ ମନର ରହସ୍ୟ ଏବଂ ମୃତ୍ୟୁ ଚେତନା। ତେଣୁ ଏ ଦୁଇଟି ଭିତରେ ଆମେ ଅତିବାସ୍ତବବାଦକୁ ଦେଖୁଛେ। ବୁଝିଲା?